ଆମ ବିଦ୍ୟାଳୟରେ ପାଞ୍ଚ ପରିବାର ସ୍ୱାଧୀନତା ଦିବସ ପାଳନ କରୁଛୁ। ଏହି ଅବସରରେ ମୁଁ କିଛି କହୁଛି ତେଣୁ ନିଜକୁ ଦାଦାମାନେ କରୁଛି ଭୁଲଥିଲେ କ୍ଷମା କରିବା ପାଇଁ। ଜନ୍ମ ଠାରୁ ମୃତ୍ୟୁ, ମୃତ୍ୟୁ ଠାରୁ ଜନ୍ମ, ସମସ୍ତ ସ୍ୱାଧୀନତା ହିଁ ଚାହାନ୍ତି। ଆମ ଦେଶ 1947 ଅଗଷ୍ଟ ମାସ 14 ତାରିଖ ମଧ୍ୟ ରାଷ୍ଟ୍ରର ସ୍ୱାଧୀନତା ଲାଭ କରିଥିଲା। ଆମେ ମାନେ ଅଗଷ୍ଟ ମାସ 14 ତାରିଖରେ ଆମର ପ୍ରଥମ ସ୍ୱାଧୀନତା ଦିବସ ପାଳନ କରିଥିଲୁ। ସ୍ୱାଧୀନତା ସେମାନଙ୍କ ପକ୍ଷରେ ମହାନ ପବିତ୍ରତା। ଆମ ମାନଙ୍କୁ ସ୍ୱାଧୀନତା ଦିବସ ରୂପେ ପାଳନ କରାଯାଏ। 1947 ଖ୍ରୀଷ୍ଟାବ୍ଦ ଅଗଷ୍ଟ ମାସରେ ମହାତ୍ମା ଗାନ୍ଧୀ ଭାରତ ଛାଡ଼ ଆନ୍ଦୋଳନ କରିଥିଲେ। ଏହି ଦିବସରେ ସ୍ୱାଧୀନତାର ମୂଲ୍ୟବୋଧ କରି ଆମେ ମାନେ ବହୁତ ଖୁସି। ସ୍ୱାଧୀନତା ସେମାନଙ୍କ ପକ୍ଷରେ ମହାନ ପବିତ୍ରତା। ଆମ ମାନଙ୍କୁ ସ୍ୱାଧୀନତା ଦିବସ ସ୍ମରଣ କରାଯାଏ। ସେଥିପାଇଁ ସ୍ୱାଧୀନତା ଦିବସରେ ସବୁ ଶିକ୍ଷାନୁଷ୍ଠାନ ମାନଙ୍କରେ ତ୍ରିରଙ୍ଗା ପତାକା ଉଡାଯାଇଥାଏ। 1942 ସଭାଶେଷ କହିଥିଲେ ମୋତେ ରାଷ୍ଟ୍ର ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। 1937 ରାଜି ରାଉତ କହିଥିଲେ ପ୍ରଥମେ